ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଛତୁ, କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ଛତୁ ବହୁତ ଟେଷ୍ଟ ଆସିଥାଏ। କାଶ୍ମୀରୀ ଚିଲି, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗୋଳାଇବା। ଗୋଟେ ଚାମଚ ସୋୟା ସସ୍ ଦେଇ ଗୋଳାଇବା। ଏବେ ଆମେ କଡ଼େଇରେ ତେଲ ନେଇ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଗରମ କରିବା। ଏବେ ଆପଣମାନେ ଦେଖିପାରୁଥିବେ ତେଲ ଆମର ଗରମ ହୋଇଯାଇଛି। ଏହାପରେ ଛତୁକୁ ଗୋଲ ଗୋଲ କରି ଛାଣିବା। ଛାଣିବା ସମୟରେ ଗ୍ୟାସ୍ର ଆଞ୍ଚ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମ ଛତୁର କଲର୍ ବ୍ରାଉନ୍ ହୋଇ ଆସିଲାଣି। ଏହାକୁ ଓଲଟାଇ କିଛି ସମୟ ଭାଜିବାକୁ ଛାଡ଼ିବା। ଏବେ ଆପଣମାନେ ଦେଖିପାରୁଥିବେ ଆମ ଛତୁ କେତେ ସୁନ୍ଦର ଆଉ କ୍ରିସ୍ପି ଦେଖାଯାଉଛି। ତ ଏବେ ଏହାକୁ ଆମେ ଭଲରେ ତେଲରୁ ଛାଣି ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ କଢ଼ାଇରେ 2 ଚାମଚ ତେଲ ଦେବା। ତାପରେ କ୍ୟାପ୍ସିକମ୍, ରସୁଣ, ଅଦା ଦେଇ ଭାଜିବା। ଏହାପରେ ପିଆଜ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭାଜି କଭର ଦେଇ ସିଝିବାକୁ ଛାଡ଼ିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହୋଇ ଆସିଲେ କଞ୍ଚା ଲଙ୍କା ଦେଇ ଭାଜିବା। ଏବେ ଆମର ସବୁ ପରିବା ସିଝି ଯାଇଛି। ତାପରେ tomato sauce, red chilli sauce, soya sauce, vinegar ଦେଇ ଗୋଳାଇବା। ତ ଏବେ ଗୋଟେ ଜାଗାରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର ଓ 2 ଚାମଚ ପାଣି ନେଇ ଭଲସେ ଗୋଳେଇ ନେଇଛି। ଏହାକୁ ଆମେ ସେଇ ମସଲାରେ ଏବେ ଢାଳିଦେବା। ଦେଖନ୍ତୁ ଏଠି ମସଲା ଆମର ବହଳିଆ ହୋଇ ଆସିଲାଣି। ତ ଏବେ ଆମେ ଛାଣିକି ରଖିଥିବା ଛତୁକୁ ଦେଇ ଭଲସେ ଗୋଳେଇ ନେବା। ଲାଷ୍ଟରେ ଏବେ ଗୋଲମରିଚ ଗୁଣ୍ଡ ଦେଇ ଭଲରେ ଗୋଳେଇ ଦେବା। ଦେଖନ୍ତୁ ଏଠି ଆମର ଗରମା ଗରମ ଚିଲି ମସରୁମ୍ ରେଡ଼ି ହୋଇଯାଇଛି।